ଯଦି ଅଜାଣତରେ ଆପଣ ଏହି ପାଞ୍ଚଟି ପାପ କରୁଥିବେ, ତାହେଲେ ଆପଣଙ୍କ ଜୀବନ ସାରା ଦରିଦ୍ର ହିଁ ରହିବେ। ଆପଣଙ୍କର ଜୀବନରେ କିଛି ବି ଉନ୍ନତି ଘଟିବ ନାହିଁ। ବନ୍ଧୁଗଣ, ଆମ ପୁରାଣରେ ସର୍ବମୋଟ 18ଟି ପୁରାଣ ଅଛି ଏବଂ ସେହି ପୁରାଣ ମଧ୍ୟରୁ ଶିବ ପୁରାଣ ଏକ ଏପରି ପୁରାଣ କି ଯେଉଁଥିରେ ମଣିଷ ଜୀବନକୁ ସୁଖମୟ କରିବା ପାଇଁ ଅନେକ ଗୁଡ଼ାଏ ମନ୍ତ୍ର କୁହାଯାଇଛି। ସେହି ପୁରାଣରେ ଏହିପରି ପାଞ୍ଚଟି ପାପ ବିଷୟରେ କୁହାଯାଇଛି, ଯେଉଁ ପାପ ମଣିଷ ତା ଜୀବନରେ ଯଦି ସେ କରେ, ତାହେଲେ ସେ ସବୁଦିନ ପାଇଁ ଦାରିଦ୍ର୍ୟ ଅବସ୍ଥାରେ ରହିବ। ଭଗବାନ ଶିବଙ୍କ ଅନୁସାରେ ଜୀବନରେ କେବେ ଆପଣଙ୍କୁ ଏହି ପାଞ୍ଚଟି ପାପ କରିବା ପାଇଁ ଉଚିତ ନୁହେଁ ବା ଆପଣଙ୍କୁ ମନା କରାଯାଇଛି। ଯଦି ଏହି ପାପ ଆପଣ କରୁଛନ୍ତି ଆପଣଙ୍କ ଜୀବନରେ, ତାହେଲେ କେବେ ବି ଭଗବାନଙ୍କର, ଶିବଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ନାହିଁ। ଏହା ହେଉଛି କାରଣ ଯେ ବ୍ୟକ୍ତିମାନେ ଅଜାଣତରେ ଏହି ପାପ କରିଦିଅନ୍ତି ଏବଂ ଭଗବାନ ଶିବଙ୍କ କୃପାରୁ ବଞ୍ଚିତ ହୋଇଯାଆନ୍ତି। ଆଜି ଆମେ ଆପଣଙ୍କୁ ପାଞ୍ଚଟି ପାପ ବିଷୟରେ କହିବାକୁ ଯାଉଛୁ। ସେ ପ୍ରଥମ ପାପ ହେଉଛି, ଶିବପୁରାଣ ଅନୁସାରେ କଳିଯୁଗରେ ମଣିଷ ପ୍ରତ୍ୟେକ ଦିନ ମାନସିକ ପାପ କରିଥାଏ। ମାନସିକ ପାପର ଅର୍ଥ ହେଉଛି ନିଜ ମନରେ ଅନ୍ୟ ବିଷୟରେ ଖରାପ ଚିନ୍ତା କରିବାକୁ କୁହାଯାଏ। ତାହା କୌଣସି ମହିଳା ବିଷୟରେ ଭାବିବା ହେଉ କି ଅନ୍ୟର ଉନ୍ନତି ବିଷୟରେ ହେଉ କି କାହାର ସୌନ୍ଦର୍ଯ୍ୟକୁ ଦେଖି ମନେ ମନେ କାମନା କରିବା, କାହାର ଅନିଷ୍ଟ ଚିନ୍ତା କରିବା ଆଦି ବଡ଼ ବଡ଼ ପାପ ହୋଇଥାଏ। ଦ୍ୱିତୀୟରେ, ମିଥ୍ୟା କଥା କହିବା, କାହାକୁ ଖରାପ କହିବା, ଖରାପ ଭାଷାରେ ଗାଳିଗୁଲଜ କରିବା ବହୁତ ବଡ଼ ପାପ ହୋଇଥାଏ। ମନୁଷ୍ୟକୁ ସଦାସର୍ବଦା ମିଠା ବଚନ କହିବା ଉଚିତ ବୋଲି ଏହି ଶିବ ପୁରାଣରେ କୁହାଯାଇଛି। କାହା ମନକୁ କଷ୍ଟ ହେଲା ପରି କଥା କହିବା ଉଚିତ ନୁହେଁ। ଏମିତି ସବୁବେଳେ ଗରିବ ହୋଇ ରହିଥାନ୍ତି। ଶାରୀରିକ ପାପ। ଶିବ ପୁରାଣରେ ପ୍ରକୃତଙ୍କୁ ଈଶ୍ୱର ବୋଲି କୁହାଯାଇଛି। ତେବେ ପ୍ରକୃତରେ ହାନି କରିବା ପାପ ହୋଇଥାଏ। ଗଛ କାଟିବା, ପଶୁ ପକ୍ଷୀଙ୍କୁ ହତ୍ୟା କରିବା, ଏହିସବୁ ଶାରୀରିକ ପାପ ଶ୍ରେଣୀରେ ଆସିଥାଏ। ପାପ ତଳେ ଛୋଟ ଛୋଟ ଜୀବଜନ୍ତୁ ମାରିବାକୁ ମଧ୍ୟ ପାପ ବୋଲି କୁହାଯାଏ। ନିନ୍ଦା କରିବା କଳିଯୁଗରେ ସବୁଠୁ ଭୟଙ୍କର ପାପ ମଧ୍ୟ। ପାପ ମଧ୍ୟରେ ନିନ୍ଦା କରିବାକୁ ସବୁଠୁ ବଡ଼ ପାପ ବୋଲି କୁହାଯାଇଛି, ଯେଉଁଟାକି ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ପ୍ରଚଳିତ ଚାଲିଛି। ବୟସ୍କ ଲୋକ, ବାପା ମାଆଙ୍କ ସମସ୍ତଙ୍କୁ ନିନ୍ଦା କରିବା ଉଚିତ ନୁହେଁ। ନିନ୍ଦା କରିବା ପୂର୍ବରୁ ଭାବିବା ଦରକାର ଯେ ସେହି ଲୋକ ପ୍ରକୃତରେ ନିନ୍ଦା ପାଇବାର ଯୋଗ୍ୟ କି ନୁହେଁ। ତେବେ ନିନ୍ଦା କରିବା ବଡ଼ ପାପ ହୋଇଥାଏ। ଖରାପ ଲୋକଙ୍କ ସଂସ୍ପର୍ଶରେ ଆସିବା। 5 ନମ୍ବରରେ ଖରାପ ଲୋକଙ୍କ ସଂସ୍ପର୍ଶରେ ଆସିବା ଶିବ ପୁରାଣରେ କୁହାଯାଇଛି। ଶିବ ପୁରାଣ ଅନୁସାରେ ଚୋରି, ଡକାୟତ କିମ୍ବା ନାରୀ କରିବା ମଣିଷକୁ ଦୂରରେ ରଖିବା ଉଚିତ। ସେହି ଲୋକଙ୍କ ସଂସ୍ପର୍ଶରେ ଆସିବା ବି ପାପ ହୋଇଥାଏ। ଏହି କାମ କରୁଥିବା ଲୋକଙ୍କୁ ସାହାଯ୍ୟ କରିବା ମଧ୍ୟ ପାପ ହୋଇଥାଏ। ତେଣୁ ସେମାନଙ୍କ ଠାରୁ ଦୂରେଇ ରହିବା ଉଚିତ ହୋଇଥାଏ। ଏ ହେଉଛି ସେଇ ପାଞ୍ଚଟି ପାପ। ଯଦି ଆପଣଙ୍କ ଜୀବନରେ ଏମିତି ପାପ କରୁଛନ୍ତି, ତାହେଲେ ଦୂରେଇ ରୁହନ୍ତୁ। ନିଶ୍ଚିତ ଭାବରେ ଶିବ ପୁରାଣ ହିସାବରେ ଆପଣଙ୍କୁ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ ହେବ।